আজি ମୁଁ ଆପଣମାନଙ୍କୁ ସନ୍ତାନର ଚରିତ୍ର ଗଠନ ଉପରେ ବାପା ମାଙ୍କର ଭୂମିକା ବିଷୟରେ କିଛି ଅବଗତ କରାଇବି। ଥରେ ଜଣେ ପିଲା ତାର ବିଦ୍ୟାଳୟରେ ଅନ୍ୟ ଜଣେ ପିଲାର ବ୍ୟାଗରୁ ଦୁଇଟି କଲମ ଚୋରି କରି ନେଇଯାଇଥିଲା। ସେ ପିଲା ଶିକ୍ଷକ ମହୋଦୟଙ୍କୁ କମ୍ପ୍ଲେନ୍ କଲା ଯେ ସିଏ ମୋ ବ୍ୟାଗରୁ ଦୁଇଟା କଲମ ଚୋରି କରି ନେଇଯାଇଛି। ଶିକ୍ଷକ ତାକୁ ପଚାରିଲେ, ତୁ କାହିଁ ତା ବ୍ୟାଗରୁ କଲମ ଚୋରି କରିଛୁ? ନା, ମୁଁ କଲମ ଚୋରି କରିନି। ତେଣୁ ତାକୁ ତା ବ୍ୟାଗରୁ ସେ ଶିକ୍ଷକ ଖୋଲିକିରି ଦେଖିଲେ ଦୁଇଟି କଲମ ଥିଲା। ଯେତେବେଳେ ପାଇଲେ ତାକୁ ଦଣ୍ଡ ବିଧାନ କଲେ, ଗାଳି ଦେଲେ। ତାପରେ ସେ ପିଲା ଯାଇକିରି ତାଙ୍କ ଘରେ ତାର ମାଆଙ୍କୁ କହିଲା, ମା, ମୋତେ ଆଜି ଶିକ୍ଷକ ଏମିତି ଗାଳି ଗୁଲଜ କଲେ, ମୁଁ କିନ୍ତୁ କଲମ ଚୋରି କରିନି। ତା ମା ଆସି ସେ ଶିକ୍ଷକଙ୍କୁ କହିଲା ଯେ ଆପଣ କେମିତି ମୋ ପିଲାକୁ ଗାଳି ଗୁଲଜ କଲେ? ମୋ ପିଲା ତ ସେ କଲମ ଚୋରି କରିନି। ଶିକ୍ଷକ କହିଲେ, ନାଇଁ, ସେ ତ କଲମ ଚୋରି କରିଥିଲା, ଆଉ ଆମେ ତା ବ୍ୟାଗରୁ ପାଇଲୁ, ଆଉ କେମିତି ଚୋରି କରିନି। ତେଣୁ ତାକୁ ତାର ଚରିତ୍ର ଗଠନ ପାଇଁ ଆମେ ତାକୁ ଟିକେ ଗାଳି ଗୁଲଜ କଲୁ, ତାକୁ ସେ କେମିତି ପରିବର୍ତ୍ତନ ହେବ। ଏହି ପରିପ୍ରେକ୍ଷୀରେ ମୁଁ କହୁଛି, ତାପରେ କ'ଣ ହେଇଛି, ପିଲା ଏବଂ ମା ଘରକୁ ଯାଇଛନ୍ତି। ତା ବାପା ଯେମିତି ଆସିଛି, ମା କହିଛି ଯେ ଆଜି ପୁଅକୁ ତା ସ୍କୁଲର ଶିକ୍ଷକ ଏମିତି ଗାଳି ଗୁଲଜ କଲେ, ଇଏ କୁଆଡ଼େ ଦୁଇଟା ପେନ୍ ଚୋରି କରିଥିଲା ବୋଲି। ବାପା ଉତ୍କ୍ଷିପ୍ତ ହୋଇଗଲେ, ସାଙ୍ଗେ ସାଙ୍ଗେ ଯାଇକରି ବିଦ୍ୟାଳୟରେ ପହଞ୍ଚିଲେ ଏବଂ ଶିକ୍ଷକ ଗାଳି ଗୁଲଜ କଲେ। କ'ଣ କରୁଛ ତମେ? ମୋ ପିଲାକୁ ଚିହ୍ନିନ? ମୁଁ କିଏ ଚିହ୍ନିନ? ମୋତେ କ'ଣ ମୋ ପିଲାକୁ ଚୋର ସଜେଇ ଦେଇଛ? କ'ଣ ସେ ଚୋରି କରିଥିଲା? ନା, କଲମ ଦୁଇଟା ନେଇଥିଲା। କଲମ ଦୁଇଟା ତା ବ୍ୟାଗରୁ ବାହାରିଲା, ଏମିତି ସେ ଅନ୍ୟ ପିଲାର ନେଇଥିଲା, କଲମ ଦୁଇଟା ବାହାରିଲା। ସେହି ସମୟରେ ତା ବାପା କହୁଛି ଯେ ମୁଁ ପ୍ରତିଦିନ, ଚାଲନ୍ତୁ ମୋ ଘରେ ଦେଖିବେ, ଆଲମିରା ଖୋଲିଦେବେ, ଦେଖିବେ 200 କଲମ ବାହାରିବ। ମୁଁ ପ୍ରତିଦିନ ଅଫିସରୁ ଫେରିଲା ବେଳେ ମୋ ଅଫିସରୁ ସବୁଦିନ 4ଟା 6ଟା କଲମ ଆଣିକି ରଖେ। ଆଉ ମୋ ଘରେ କଲମ ଅଭାବ ହେଇଛି ଯେ ମୋ ପିଲା ଚୋରି କରିବ? ମୋ କହିବାର ତାତ୍ପର୍ଯ୍ୟ ହେଉଛି, ଯଦି ବାପା ପ୍ରତିଦିନ ଅଫିସରୁ 2-4ଟି କଲମ ଚୋରି କରି ଆଣନ୍ତି, ତାହେଲେ ପିଲାର ଉପରେ ତା ପ୍ରଭାବ ପଡ଼ିବ ହିଁ ପଡ଼ିବ। ତେଣୁ ଏହି ଚରିତ୍ର ଗଠନରେ ବାପା ମା ସଚେତନ ହେବା ଦରକାର। ନିଜର ଅଭ୍ୟାସ ବ୍ୟବହାର କ୍ଷୁଣ୍ଣ ରଖି ଯଦି ସନ୍ତାନକୁ ହେବାକୁ ଭଲ କହୁଥା ନିରବଧି, ପାଇବନି ତା ଓଲଟା ହେବ କ୍ଷୋଭରେ ରହିବ ମନ। ଅଭ୍ୟାସ ଆଉ ବ୍ୟବହାରରେ ରୁହ ସଚେତନ।